ଖାଁ ଖାଁ ପଡ଼ିଛି ବାଲିଯାତ୍ରା ପଡ଼ିଆ। ପୂର୍ବ ବର୍ଷ ଭଳି ନାହିଁ ସେ ଲୋକଙ୍କ ଗହଳି, ନା ଜମିଛି ମେଲଣ ନା ମୀନା ବଜାର। କରୋନା ପାଇଁ ଭାଙ୍ଗିଲା ହଜାର ବର୍ଷର ପରମ୍ପରା, ବନ୍ଦ ହେଲା କଟକ ବାଲିଯାତ୍ରା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ। ଆଜିଠାରୁ ଆରମ୍ଭ ହୋଇଥାଏ ସବୁଠାରୁ ବଡ଼ ମୁକ୍ତ ଆକାଶ ବାଣିଜ୍ୟ ମେଳା। ବାଲିଯାତ୍ରା ଆଜିଠାରୁ ଆରମ୍ଭ ହୋଇ ସାତ ଦିନ ଧରି ଚାଲିଥାଏ। ତେବେ ଚଳିତ ବର୍ଷ କୋଭିଡ୍ କଟକଣା ପାଇଁ ରାଜ୍ୟ ସରକାର ବାଲିଯାତ୍ରା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ କଟକବାସୀଙ୍କ ମନରେ ଦୁଃଖ ରହିଛି। ମନ ଭାରି ଦୁଃଖ, ସବୁ ବନ୍ଦ ହେଇଗଲା, ମନ୍ଦିର ହରିକା ସବୁ, ବାଲିଯାତ୍ରା ସବୁ ବନ୍ଦ। ମନରେ ଭାରି ଦୁଃଖ, ଆମର ଆଜିଠୁ ଆରମ୍ଭ ହେଇଥିଲା, ସାତ ଦିନ ହେଇଥାନ୍ତା, ଏମିତି ମନ ଦୁଃଖ। ପ୍ରତିବର୍ଷ ବାଲିଯାତ୍ରାରେ ଏଠାକୁ ହଜାର ହଜାର ବ୍ୟବସାୟୀ ଆସିଥାନ୍ତି, ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି ବୁଲିବାକୁ। ବିଭିନ୍ନ ସାମଗ୍ରୀର ପସରା ଜମିଥାଏ ପଡ଼ିଆରେ। ଲୋକମାନେ ଶୀତର ମଜା ନେଇ ବାଲିଯାତ୍ରାକୁ ଖୁବ୍ ଉପଭୋଗ କରିଥାନ୍ତି। କିଏ ଦୋଳି ଖେଳେ ତ ଆଉ କିଏ ଘରକରଣା ଜିନିଷ ଘରକୁ ନେଇଥାଏ। ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନେ ଏଠାକୁ ଆସିଥାନ୍ତି। ମନ ଦୁଃଖ ହୋଇଥିଲେ ବି କୋଭିଡ୍ କଟକଣା ପାଇଁ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ସ୍ୱାଗତ କରିଛନ୍ତି କଟକ ସହରବାସୀ। କ'ଣ କରିବା, କୋଭିଡ୍ ନିୟମ ପାଳିବାକୁ ପଡ଼ୁଛି, ଗଭର୍ଣ୍ଣମେଣ୍ଟଙ୍କର ଯାହା ନିୟମ, ଆଉ ନ ମାନିଲେ କେଉଁଠୁ ହେବ, ମାନିବାକୁ ପଡ଼ୁଛି। ତା'ପରେ ଏଇ ଯେଉଁ ରୋଗ ତ ବଢ଼ିଯାଉଛି, ମାତି ଯାଉଛି ରୋଗ, ନା ଚାରିଆଡ଼େ ବ୍ୟାପି ଯାଉଛି। ଗଭର୍ଣ୍ଣମେଣ୍ଟ ଯାହା କରୁଛି ଆମ ଭଲ ପାଇଁ ଏକା କରୁଛି, କିଛି ଖରାପ ପାଇଁ ଏକା କରୁନି। ତା'ପରେ ଆଜିରୁ ଯେଉଁ ବାଲିଯାତ୍ରା ଆମର ଆରମ୍ଭ ହେଇଥାନ୍ତା, ଐତିହାସିକ ବାଲିଯାତ୍ରା ଆଜିଠୁ ଆରମ୍ଭ ହେଇଥାନ୍ତା, ଆମର ଓଡ଼ିଶାର ନମ୍ବର ୱାନ୍ ବାଲିଯାତ୍ରା ଆମର ଏଇଟା, ଆଉ ସେଇଟା ଆମର ବନ୍ଦ ହେଇଗଲା। ବହୁତ ମାନେ ଦୁଃଖ, ଦୁଃଖିତ ଅଛୁ, ଆଉ ସବୁ ନିୟମ ମାନିକି ମାନିବାକୁ ପଡ଼ୁଛି। ପ୍ରତିବର୍ଷ ବାଲିଯାତ୍ରା ଆସିଲେ କେବଳ କଟକ ନୁହେଁ, ରାଜ୍ୟବାସୀଙ୍କ ମନରେ ମଧ୍ୟ ଉତ୍ସାହ ଭରେ। ହେଲେ ଚଳିତ ବର୍ଷ ମହାମାରୀ କରୋନା ପାଇଁ ସବୁକିଛି ଫିକା ପଡ଼ିଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।